ଧରୁନ ନା ନା, ସିଧା ବସ। ଚୋରି ପରେ ଦୋକାନରେ ନିଆଁ ଲଗାଇଦେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ବଜାରରେ ଥିବା ଏକ ଗ୍ରୋସରୀ ଦୋକାନରେ ଚୋରି କରିବା ପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତମାନେ। ସୂଚନା ଅନୁସାରେ, ସିଙ୍ଗାଖୁଣ୍ଟା ପଞ୍ଚାୟତ ଗୁଜଡିହା ଗ୍ରାମର ଉପେନ୍ଦ୍ର ଦୀକ୍ଷିତ ଦୀର୍ଘଦିନ ଧରି ସିଙ୍ଗାଖୁଣ୍ଟା ବଜାରରେ ଏକ ବଡ଼ ଗ୍ରୋସରୀ ଓ ଭେରାଇଟି ଦୋକାନ କରି ବ୍ୟବସାୟ କରି ଆସୁଛନ୍ତି। ପ୍ରତିଦିନ ଭଳି ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଉପେନ୍ଦ୍ର। ବିଳମ୍ବିତ ରାତିରେ ଚୋରମାନେ ଦୋକାନର ସଟରକୁ ଗ୍ୟାସ୍ କଟରରେ କାଟି ଚୋରି କରିଥିଲେ। ଦୋକାନରୁ ଚୋରି କରିବା ପରେ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ। ସ୍ଥାନୀୟ ଲୋକେ ଜାଣିପାରି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହିତ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ 5 ଦିନ ତଳେ ଉପେନ୍ଦ୍ର ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ମାରଣା ଅସ୍ତ୍ର ଦେଖାଇ 5000 ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ସେହି ରାଗରେ ଦୁର୍ବୃତ୍ତମାନେ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ଉପେନ୍ଦ୍ର ସନ୍ଦେହ କରୁଛନ୍ତି। ଲୁଟ୍ ଘଟଣାରେ ଯଦି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତାହେଲେ ଗତକାଲିର ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମୋ ପରିଚୟଟା ଦିଅ। ମୋ ନାଁ ହେଉଛି ସୁଶାନ୍ତ ଦୀକ୍ଷିତ। ଆମ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଆଉ ବିଧିବଦ୍ଧ ଭାବରେ ଜଣେ ଆସିଛନ୍ତି, ସଟର କାଟିଛନ୍ତି। କାଟିକି ବିଧି ଭାବରେ ନିଆଁଟାକୁ ଲଗାଇ ଦିଆହେଇଛି ଆଉ ଦୋକାନଟାକୁ ପୋଡ଼ି ଦେଇଛନ୍ତି, ସତ ପୋଡ଼ି ଦେଇଛନ୍ତି। ଆମେ 4:50ରେ ଜାଣିବାକୁ ପାଇଲୁ ଯେ କ'ଣ ଦୋକାନରେ ଚୋରି ହେଉଛି ବୋଲି। ଆମେ ସେଇଠୁ ବାଡ଼ି ଫାଡ଼ି ଧରିକି ଆସିଲା ବେଳେ ତାପରେ ଜାଣିଲୁ ଯେ ନିଆଁ ଲଗା ହେଇଛି ବୋଲି। ଏଇଟା ଯୋଜନାବଦ୍ଧ ଭାବରେ ଲଗାଯାଇଛି। ଏଇଟା ପୂର୍ବରୁ ବାପାଙ୍କ ଦେହକୁ ଆଟାକ୍ କରାହେଇଥିଲା। ତାଙ୍କ ପାଖରୁ ମୋବାଇଲ ଆଉ ପଇସା ଦେଇ ଛଡ଼େଇ ନିଆ ହେଇଥିଲା। ମୁଁ ଥାନାରେ ଯାଇକି ଏଫଆଇଆର୍ ଦେଇଥିଲି। ସେ ଥାନାବାଲା କିଛି ଶୁଣି ନଥିଲେ ଏ ବିଷୟରେ। ବର୍ତ୍ତମାନ ଯାଏଁ ଏଫଆଇଆର୍ କପି ବି ଲଞ୍ଚ କରିଛନ୍ତି ନାହିଁ, ଭଗବାନ ଜାଣନ୍ତି। ସେମାନେ ଆସିଲେନି କି ଇନକ୍ୱାରି କରିତେ, ଯାହା ପରେ ଫଳରେ କି ସେମାନଙ୍କର ସାହସ ବଢ଼ିଗଲା ଆଉ ଏଇ ଜିନିଷ କରିବା ପାଇଁ ବାଧ୍ୟ କଲେ। ଏଇଟା କି ବହୁତ ଗୁଡ଼ାଏ ଜିନିଷ ଥିଲା। ବାପାଙ୍କର ବହୁତ ଲୋନ୍ ଲାନ୍ କରି କରିଛନ୍ତି। ସୋସାଇଟି ମଧ୍ୟ, ବହୁତ ଗୁଡ଼ାଏ ସୋସାଇଟିର ଲୋନ୍ ଆମେ କରିଛୁ କରିକି ବହୁତ ଦିନ। ଆଜିକା ଦୋକାନରେ ବହୁତ ପୁରୁଣା ଦୋକାନ ବାପାଙ୍କର। ବହୁତ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ପୁରା ଆଜି ଏଇ ଜିନିଷଟା ହେଇଛି। ନିଷ୍କ୍ରିୟତା, କିଛି ଦିନ ତଳେ ବାପାଙ୍କୁ ଏଇ ଯୋଜନା ଆମ ଘର ପାଖରୁ ଲୋକମାନେ ଚାରିଜଣ ଆସିକି, ବୁଲେଟ୍ରେ ଆସିକି, ତା ସିସିଟିଭି ଫୁଟେଜ୍ ବି ଅଛି, ଯାଇକି ସହିତ ମୁଁ ଏଫଆଇଆର୍ ଦେଇଥିଲି। କିନ୍ତୁ ଥାନାବାଲା ନ ବୁଝିବାରୁ ଆଜି ଏମିତି ଅବସ୍ଥା ହେଲା। ନିଷ୍କ୍ରିୟତା ଯଦି କୁହାଯାଏ, ଥାନାବାଲାଙ୍କର ନିଷ୍କ୍ରିୟତା ପାଇଁ ଯାହା ଯୋଜନା ଭାବରେ। ବାଲେଶ୍ୱରରୁ ସୁବାସ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।